ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତି ମାସରେ ଜମା କରନ୍ତୁ 12,000 ଟଙ୍କା, ତ ଆପଣଙ୍କୁ ମିଳିବ ଗ୍ୟାରେଣ୍ଟିଡ଼୍ ସହିତ ଏତିକି ଟଙ୍କା। ତ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିପାରିଥିବେ କି ମୁଁ କେଉଁଠା କଥା କହୁଛି, କି ବର୍ତ୍ତମାନ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଅନେକ ଦମଦାର ସ୍କିମ୍ ପରିଚାଳିତ ହେଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ଟଙ୍କା ଜମା କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ କହିବି ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ହିଁ ଜମା କରନ୍ତୁ। ଆମେ ଆପଣମାନଙ୍କୁ ଏହି ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାର ନାଁ ହେଉଛି ପୋଷ୍ଟ ଅଫିସ୍ RD ସ୍କିମ୍ ଯୋଜନା। ଏହାର ଫୁଲ୍ ଫର୍ମ ହେଉଛି ରେକରିଂ ଡିପୋଜିଟ୍ ବା RD। ଏହା ଉଭୟ ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ସବୁଠି ଆଭେଲେବୁଲ୍ ମିଳିବ, ଯାହାକି ଏହା ଭାରତ ସରକାରଙ୍କର ସେଫ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟିଡ଼୍ ପ୍ଲାନ୍, ସେଫ୍ ଆଣ୍ଡ ସୁରକ୍ଷିତ ବୋଲି ଆପଣମାନେ ଜାଣିଥିବେ ମଧ୍ୟ। ସଗବନ୍ଧୁ, ଏହି RD ବା ରେକରିଂ ଡିପୋଜିଟ୍ର କ'ଣ ଫିଚର୍ସ ସବୁ ରହିଛି ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଆଉ ମାସକୁ 1,000 ଟଙ୍କା ଠାରୁ ଆରମ୍ଭ କରି 10,000, 12,000 ଟଙ୍କା ପର୍ଯ୍ୟନ୍ତ ରଖିଲେ ଆମକୁ କେତେ ଟଙ୍କା ରିଟର୍ଣ୍ଣ ମିଳିବ ତାହାର ବି ମଧ୍ୟ ପ୍ରମାଣ ସ୍ୱରୂପ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ସହକାରେ ଦେଖାଇବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି ତାହେଲେ ଏବେ ହିଁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମନୋରଞ୍ଜନା ମନି ରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିଦିଅନ୍ତୁ। ତ ଆଉ ଡେରି କାଇଁ କରିବା, ଚାଲନ୍ତୁ ଏଇ RD ଡିଟେଲ୍ସ ଆମେ ଜାଣିନେବା। ସୋ ଲେଟ୍ସ ଷ୍ଟାର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଦେଖିବା ରେକରିଂ ଡିପୋଜିଟ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଉଛି, ତ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଦେଖିବା ତ 6.7 ପର୍ ଆନମ୍, ଯାହାକି 6.07 ଟଙ୍କା ବର୍ତ୍ତମାନ ଅଛି 5 ବର୍ଷ ପାଇଁ। ପ୍ରି ମାଚୁରି ୱିଡ୍ରାଲକୁ ଯଦି ଆମେ ଦେଖିବା ତ 1 ୱିଡ୍ରାଲ ଅପ୍ ଟୁ 50% ୱିଲ୍ ବି ଆଲାଉଡ଼୍ 1 ଇୟର୍। ତ ଗୋଟେ ବର୍ଷକରେ ଆମେ 50% ଉଠାଇ ପାରିବା, ଅଧା ଫୁଲ୍ ଉଠାଇ ପାରିବାନି। ପ୍ରି ମାଚ୍ୟୁର କ୍ଲୋଜର୍ ଯଦି ଆମେ ଦେଖିବା ତ 3 ବର୍ଷ ହେଇଥିଲେ ମଧ୍ୟ ଆମେ ଆକାଉଣ୍ଟକୁ କ୍ଲୋଜ୍ କରିପାରିବା ମିନିମମ୍ଟା, ସେ ପଇସାକୁ ଆମେ ଡାଇରେକ୍ଟ ସେଭିଂସ ଆକାଉଣ୍ଟରେ କନ୍ଭର୍ଟ କରିଦେବେ। ଯଦି ଦେଖିବା ଆମେ ତ ଆକାଉଣ୍ଟ କେଉଁଠୁ କେଉଁଠି ଟ୍ରାନ୍ସଫର୍ କରିହେବ, ତ ଆକାଉଣ୍ଟ କ୍ୟାନ୍ ବି ଟ୍ରାନ୍ସଫର୍ ଫର୍ ଏନି ପୋଷ୍ଟ ଅଫିସ୍ ଟୁ ଆନାଦର୍ ପୋଷ୍ଟ ଅଫିସ୍। ଯଦି ଆପଣ ପୋଷ୍ଟ ଅଫିସରେ କରୁଛନ୍ତି ପୋଷ୍ଟ ଅଫିସରେ ପୋଷ୍ଟ ଅଫିସ ଟ୍ରାନ୍ସଫର୍ ହେଇପାରିବ, ନହେଲେ ବ୍ୟାଙ୍କ ଟୁ ବ୍ୟାଙ୍କରେ କରିପାରିବେ ଆପଣ। ନୋମିନ୍ ଫାସିଲିଟି ଆଭେଲେବୁଲ୍। ଦେଖନ୍ତୁ ଏବେ ଆମେ ଚାଲିଯିବା କାଲକୁଲେଟ୍ ପେଜ୍, ଯାହାକି
ହଜାରେ ଟଙ୍କା ରଖିଲେ କେତେ ଟଙ୍କା ପାଇବା, 5 ବର୍ଷରେ 10 ହଜାର ରଖିଲେ ମାସକୁ 5 ବର୍ଷରେ କେତେ ଟଙ୍କା ପାଇବା, 12 ହଜାର ରଖିଲେ ମାସକୁ 5 ବର୍ଷରେ କେତେ ପାଇବା। ଯଦି ଆମେ 1000 ଟଙ୍କା ଲେଖା ଡିପୋଜିଟ୍ ଦେଉଛେ ତ ଇଣ୍ଟରେଷ୍ଟ ରହୁଛି କେତେ ଏଠି, 6.7। ଟର୍ମ ରହୁଛି କେତେ, 5 ବର୍ଷ। ତ ଆମେ ଏଠି ଦେଖିବା କି ଆମେ ଟୋଟାଲ ଡିପୋଜିଟ୍ ଦେଇଦେଉଛେ କେତେ ଟଙ୍କା ନା, 60 ହଜାର ଟଙ୍କା। ତ ଇଣ୍ଟରେଷ୍ଟ ପାଉଛୁ କେତେ 5 ବର୍ଷରେ, 11,365.53। ଟୋଟାଲ ମ୍ୟାଚୁରିଟି ଆମର କେତେ ହେଉଛି, 71,365.83। ସେହିପରି ଆମେ ଯଦି ଦେଖିବା ମାସକୁ 1000 ନ ଦେଇ ମାସକୁ 10 ହଜାର ଦେବା, 5 ବର୍ଷରେ ଆମର କେତେ ହେଉଛି, ତ ଆମେ ଟୋଟାଲ ଡିପୋଜିଟ୍ ଦେବା କେତେ, 6,00,000 ଟଙ୍କା। ଟୋଟାଲ ଇଣ୍ଟରେଷ୍ଟ ପାଇବା କେତେ, 113,658.30। ତ 5 ବର୍ଷ ପରେ ଆମର ଯେଉଁ 6,00,000 ଟଙ୍କା ଦେଇଥିଲେ ମାସେ ମାସେ କରିକି, ତ ପାଇବା ମ୍ୟାଚୁରିଟି ଆମର କେତେ ହେବ ନା, 7,13,658.30। ତ ଏବେ ଯଦି ଆମେ ଦେଖିବା ମାସକୁ ଆମେ 12,000 ଲେଖା ଦେବା, ତ ଇଣ୍ଟରେଷ୍ଟ ଦେଖିପାରୁଥିବେ 5 ବର୍ଷ କାଲକୁଲେଟ୍ ମାଇଲି, ଟୋଟାଲ ଡିପୋଜିଟ୍ ଆମେ ଦେଇଦେବା କେତେ, 12,000 ଲେଖା 5 ବର୍ଷରେ ଆମେ ଦେଇଦେବା କେତେ, 7,20,000 ଟଙ୍କା। ଟୋଟାଲ ଇଣ୍ଟରେଷ୍ଟ ପାଇବା କେତେ ଟଙ୍କା ନା, 36,398 ଟଙ୍କା ବା 399। ଟୋଟାଲ ମ୍ୟାଚୁରିଟି ଆମଠୁ କେତେ ହେବ, 5 ବର୍ଷ ପରେ ଯେଉଁ 12,000 ଲେଖା ଆମେ ମାସକୁ ଦେଇଥିଲେ ନା, 8,56,390 ଟଙ୍କା, ଯାହାକି ଆମର ସୁଧମୂଳ ହୋଇକି 5 ବର୍ଷ ଭିତରେ ଆମେ 7,20,000 ଟଙ୍କା ଦେଲା ପରେ ଆମେ ପାଇବା 8,56,390 ଟଙ୍କା 5 ବର୍ଷ। ଦର୍ଶକ ବନ୍ଧୁ, ଏଇ ରେକରିଂ ଡିପୋଜିଟ୍ର ସ୍କିମ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଭିଡ଼ିଓରେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିବେ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କେହି ଏ ରେକରିଂ ଡିପୋଜିଟ୍ ବିଷୟରେ ନ ଜାଣିଛନ୍ତି ତାଙ୍କୁ ଭିଡ଼ିଓଟାକୁ ସେୟାର୍ କରିବେ। ତ ଆଜି ପାଇଁ ବିଦାୟ ନେବି, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର୍, ବାଏ ବାଏ, ଜୟ ଜଗନ୍ନାଥ।